ताला लगे कि आमे भितरे कुआरे फिंगी दे था। जय गुरु जय जगन्नाथ नमस्कार समस्त मु स्मृति नायक आपण मानक यूनिक ब्लॉगर स्मृति रे स्वागत जनावि समस्ते केमती अच्छा निश्चित भाव भल थे मुझे बहुत भल किंतु मत दी तीन दिन है टे था धरी आई आखिपाखि भी टे फुली भल लगुनि देहटा से ब्लॉग भी करी आज टे देह भल लगुच पाग भी आज टे भल अच्छी वर्षा फर्षा एत हो चारिड़े पूरा बिल सब पा भर्ती आईपाई भल भी लगुन पगटा एत खराब था भल लगुन आज पुणी टी आरंभ कर दे ब्लॉगिंग कथा न कहले तो मोर हमी कांगे तो कथा कह पड़ो पाने तो सब स्कूल पड़े जा हजबैंड भी स्कूल तेणु मुझे कथ कह आपण मानते कथी आपण मैं कथे मत भी टे भल लगे हाँ मु कहीं तो गोटे अच्छी जहाँ सांगे मुझे दुई चार पद कथ नहीं पिला सब स्कूल जाइंट आसिक पहुँची ना मोर रोष सब सरी जाइए बसिका कौन टे लेखालेखी करूली पढ़ुली से सब आसीगले पुणी हईच स्टार्ट दी भाई झगड़ा स्टार्ट ये मोबाइल नब सी मोबाइल नब मुठी बसवि मुझे बसवि एम आरंभ हो तेणुता पूर्व मुझी टी शांति ब्लॉगिंगटा स्टार्ट करदेवी टी आपण मान संगे दुईपद कथी तापर से आसिले जहा कर करते समस्ते तो बहुत भलि थी जाणी आ बहुत आड़े तो कौन बना फनिया सब माड़ जाइए न्यूज रे सब आड़े दौर आमर एटी कौन आम टे टाउन रही जना पड़ूनी किंतु टिके टाउन बाहर लोक मैंने बहुत हईरा होती आमर क्षीरवाला भी आसला बेलू रास्तार तार पानी बहुत भर्ती हो जाए सी भी ठीक रे आसिक दे पारूनी तेणु बहुत प्रॉब्लम होमर चारिपट बिल अच्छी ना आम घर चारिपाखे तो से बिल चारिपटे भी पूरा पानी भर्ती हो जाए मु क्लिप भी देदेवी आप सब देखिए कमी पा बहुत असुविधा लगुच जाओ आज टिके खरा कर भल लगुच बसिक गोटे बही पढ़ू तो भाविली टी आप सहित कथबार्ता करी जे माने मनरे गोटे आसला देखु आम जो पाठ पढ़ी था कॉलेज रे था कि स्कूल रे था इच्छा था जे बहुत किसी कौन करवा एटा पढ़वा सेटा पढ़वा कि सांगसाथी बुलवा मानने किसी ना कि गोटे करवा तेणु ये सब भारी इच्छा थाए कि सब गड़बड़ जाए के जदि बाहर प्रस्ताव आसीगला बापा माँ देखीदे हाँ गवर्नमेंट चाकरी कर पिलाटा ताको बाहा कराइद झीटा आम बहुत भल भारी खुशी रे रही ना तो से भाविकिना बाहा भी कर दिखती कि मानने किटा आमर भी तो इच्छा थाए अरमान थाए कि हाँ मुटा पढ़वि कि सेटा पढ़वि बहुत इच्छा थाए कि सब इच्छा कौन हुए गोटे पेड़ी पोटल भितर बंद करला लगे कि आम भितर कूर फिंगी दे था नहींपर आम कौन कै आसीगले शाशुघर शाशुघर को आसिकिना काम शिख शाशु श्वशुर कथा बुज समस्त कथा बुज समस्त कथाटा को प्राधान्य दबा को पड़े तापर पुणी माँ हो गल तो पिला कथा बुझा को पड़े तो घर कम जो मैंने घर कम शिखी ना मो भाया मो घर कम ठीक से शिखी नी सत कथा कह घर कम ठीक से शिखी नी मत तो आलु भजा भी ठीक से आसुन आत के गाड़ी भी नी आलु भजा टे जहाँ केमती करी रुटी टे बन पारी तो से बाहर हो गला बाहर सरीगला आसिक बाप घर लाइफ स्टाइल पूरा अलग शाशुघर लाइफ स्टाइल पूरा अलग ये टे रखीदे कथा हाँ बस कि धरिकी कथा भी भारी असुविधा हो आज कथा को बहुत मन होती कि मतलब लगुच मोर सांग सब अच्छा ये देखुं तेनाली कथा मोर बिछुआ दीदी आसी ना से तो हाँ कौन कहती हाँ
ବାହାଘର ହେଇଗଲା। ବାହାଘର ପରେ ମୁଁ ତ ବିଶେଷ କିଛି ଜାଣିନି, ଯାହା ବି ହଉ ଶାଶୁଙ୍କ ପାଖରୁ ବହୁତ କିଛି ଜିନିଷ ଶିଖିଛି। ସେ ଗାଳି ଶୁଣିକି ହଉ ବା ରାଗିକି ହଉ ବା ଭଲରେ ହଉ ଯେମିତି ବି ହଉ, କିନ୍ତୁ ଶିଖିଛି ତାଙ୍କ ପାଖରୁ ବହୁତ ଜିନିଷ। କାହିଁକି ନା ବାପ ଘରର ଖାଇବା ପ୍ରଣାଳୀ ଅଲଗା, ତ ଶାଶୁ ଘରର ଖାଇବା ପ୍ରଣାଳୀ ବି ଅଲଗା। ବାପ ଘରେ ତ ପିଆଜ ରସୁଣ ବି ଖାଉଥିଲେ, କିନ୍ତୁ ଶାଶୁ ଘରେ ପିଆଜ ରସୁଣ ମୋ ଶାଶୁ ଶ୍ୱଶୁର ଖାଆନ୍ତିନି, କିନ୍ତୁ ମୋ ହଜବେଣ୍ଡ ଖାଉଥିଲେ। ଅନ୍ୟମାନେ ଖାଆନ୍ତି କିନ୍ତୁ ଶାଶୁ ଶ୍ୱଶୁର ଖାଉନଥିଲେ। ତେଣୁ ଦୀକ୍ଷିତ ପରିବାର ବି, ଆଉ ମୁଁ ଦୀକ୍ଷା ବି ନେଲି। ଦୀକ୍ଷା ନେଲା ପରେ ବହୁତ କିଛି ଜିନିଷ ଜାଣିଲି ବି, ରନ୍ଧାବଢ଼ା ବି ଶିଖିଲି। ବହୁତ କଷ୍ଟ ବି ହେଇଥିଲା, କାହିଁକି ନା ଝିଅ ବେଳେ କିଛି କରୁନଥିଲି ନା, କିଛି ଶିଖିନଥିଲି। ତେଣୁ ନୂଆ ନୂଆ ସବୁ ପୁରା ଏକଦମ ବୋଝ ଭଳିଆ ଲାଗିଲା, ପାହାଡ଼ ଭଳିଆ ଲାଗିଲା, କିନ୍ତୁ ଚାଲିଲା କାମ, ଗାଡ଼ି ଚାଲିଲା, ଆକୁ କିଛି ଅସୁବିଧା ନାହିଁ। ଧୀରେ ଧୀରେ ବହୁତ ଜିନିଷ ଶିଖିଗଲି। ଶିଖିଗଲା ପରେ ମୋ ବଡ଼ ପୁଅଟା ହେଇଗଲା। କିନ୍ତୁ ଗୋଟେ ଥାଏ ନା ମନ ଭିତରେ, ଗୋଟେ କୋଉଠି ଗୋଟେ ଇଚ୍ଛା ଥାଏ ଯେ ହଁ ମୁଁ ବି ଟିକେ କିଛି କରିପାରିଥାନ୍ତି, ଗୀତ ଗାଇଥାନ୍ତି। ଗୀତ ଶିଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଗୀତ କିଛି ଶିଖିପାରିଲିନି ସେତେବେଳେ। ସେଇଭଳିଆ ପରିସ୍ଥିତି ବି ନଥିଲା କେତେ, ମାନେ ସେତେବେଳକା ଯୁଗ କୁହନ୍ତୁ 90 ଟାଇମ୍ରେ, ସେତେବେଳେ ଆଉ ଏତେଟା ସୁବିଧା ବି ନଥିଲା ଯେ ହେଉଛି, ମାନେ ଏତେ ସ୍କୋପ୍ ବି ନଥିଲା ଯେ ସମସ୍ତେ ସବୁକିଛି କରିପାରିବେ। ତ ଯାହା ବି ହଉ, ମାନେ ଶିଖାଶିଖି ଏତେ ହେଇପାରିଲା ନାହିଁ, କିନ୍ତୁ ମୋର ସବୁବେଳେ ବାଥରୁମ୍ ସିଙ୍ଗର୍ ଗୀତ ସବୁବେଳେ ଚାଲିଥାଏ। ଗୀତ ଗାଇବାକୁ ମୋତେ ବହୁତ ଭଲ ଲାଗେ, ଆଉ ଗୀତ ଗାଇଲେ ଶୁଣିଲେ ଦୁଇଟା ଜିନିଷ ପୁରା ମନଟା ପୁରା ଏକଦମ ହ୍ୟାପି ହ୍ୟାପି ହେଇଯାଏ, ନାଇଁ ପୁରା ହ୍ୟାପି ହେଇଯାଏ, ତ ଭାରି ଭଲ ଲାଗେ। କିନ୍ତୁ କିଛି ତ କରିହେଲାନି। ତାପରେ କ'ଣ ହେଲା ନା, ଏଇଭଳିଆ ଦିନ ଗଡ଼ିଚାଲିଲା, କିନ୍ତୁ ମୁଁ ସବୁବେଳେ ଭାବେ ଯେ ମଣିଷର ଶିଖିବା ପାଇଁ କିଛି ଗୋଟେ ଟାଇମ୍ ଡ୍ୟୁରେସନ୍ ନଥାଏ ନା, ଯେ ସେତେବେଳେ ମୁଁ ଶିଖିପାରିଲିନି ଝିଅବେଳେ, କି କିଛି ଅଧିକା ନଲେଜ୍ ଗେନ୍ କରିପାରିଲିନି କି କରିପାରିବି ନାହିଁ ଆଗକୁ, ସେମିତି କିଛି ନାହିଁ। ପିଲା ଛୁଆ ହେଲା ପରେ ଗୋଟେ ମଣିଷ କ'ଣ ବାନ୍ଧି ହେଇଯାଏ, ତ ସେମାନଙ୍କର କଥା ବୁଝ, ସେମାନଙ୍କୁ ପାଠ ପଢ଼େଇକି ବଡ଼ କର, ସେମାନେ ଖାଇବେ ପିଇବେ, ସ୍ୱାମୀଙ୍କ କଥା ବୁଝ, ଘର କଥା ବୁଝ, ଏଇସବୁ ଜିନିଷ ଭିତରେ ମଣିଷ ପୁରା ଏକଦମ ମାନେ ବେଶୀ ହେଇଯାଏ, ନିଜ କଥା ମଣିଷ ଭାବିପାରେନି। କିନ୍ତୁ ଛୁଆମାନେ ଯେତେବେଳେ ଟିକେ ବଡ଼ ହେଇଯାଆନ୍ତି ନା, ତ ମୋତେ ଲାଗିଲା ଯେ ହଁ ମୁଁ ବି କିଛି ଜିନିଷ ଶିଖିପାରିବି। ତେଣୁ କୁହେ ଟାଇମଟା ଗୋଟେ, ମାନେ ଏଜ୍ଟା ଗୋଟେ ନଟ୍ ଏ ଫ୍ୟାକ୍ଟର, ଗୋଟେ ଜିନିଷ ଶିଖିବା ପାଇଁ ଏଜ୍ଟା ଗୋଟେ ଫ୍ୟାକ୍ଟର ନୁହେଁ। ମଣିଷ ଯେତେବେଳେ ଚାହିଁବ ଯାହା ବି ଚାହିଁବ କିଛି ଶିଖିପାରିବ। ତ ବିଭିନ୍ନ ପ୍ରକାରର ବହି ପଢ଼ିବା, ସେଥିରୁ କିଛି ଜିନିଷ ଜାଣିବା, ଶିଖିବା, ଗୋଟେ ଲାଗେ ଯେ ଏକଦମ ସାଟିସ୍ଫାକ୍ସନ୍ ଆସେ ଯେ ହଁ ମୁଁ ବି କିଛି ଶିଖିପାରିଲି, ମୁଁ ବି କିଛି ଜାଣିପାରିଲି। ସେ ହେଲ୍ଥ ଉପରେ ହଉ କି ସ୍ପିରିଚୁଆଲିଟି ଉପରେ ହଉ କି ଯାହା ବି କୁକିଂ ଉପରେ ବି ହଉ, ନୂଆ ନୂଆ ଡିଶ୍ ତିଆରି କରିବା ଆଉ ଖାଇବା, ଯାହାକୁ କିଛି ରନ୍ଧା ଶିଖା ମାନେ ଜାଣିନଥିଲି, ମୁଁ କିଛି ଶିଖିନଥିଲି, ତାକୁ ଧୀରେ ଧୀରେ ନୂଆ ନୂଆ ଜିନିଷ ଶିଖିବାକୁ ବି ବହୁତ ଇଚ୍ଛା ହେଲା। ଆଉ ଡେଲି ଏକ୍ସପେରିମେଣ୍ଟ ମଝିରେ କରି କରିକା, ଏଇ ଯେଉଁ ଫୁଡ଼ ଫୁଡ଼ ଚ୍ୟାନେଲ ଦେଖିକି ଡେଲି ଏକ୍ସପେରିମେଣ୍ଟ କରି କରିକା ପିଲାମାନଙ୍କୁ ବି ବୋର୍ କରିଦେଇଛି, କିନ୍ତୁ ନିଜେ ବହୁତ କିଛି ଜିନିଷ ଶିଖିଛି, ବହୁତ କିଛି ଜିନିଷ ଜାଣିପାରିଲି। ସେଇଟା ଗୋଟେ ସାଟିସ୍ଫାକ୍ସନ୍ ଆସେ ନା ଯେ ହଁ ମୁଁ ବି କିଛି ଜିନିଷ ଜାଣିପାରିଲି। ଆଉ ବହି ପଢ଼ିଲେ, ସମସ୍ତେ ବହି ଟିକେ ପଢ଼ନ୍ତୁ, ବହୁତ ବଢ଼ିଆ ଜିନିଷ, ବହି ପଢ଼ିଲେ ବହୁତ ଜ୍ଞାନ ମିଳେ। ମୁଁ ଜ୍ଞାନ ଦଉନି ହେଲା, କିନ୍ତୁ ମୁଁ ଯଦି କିଛି ଜାଣିଛି ତ ସେଇଟା ମୁଁ କହୁଛି ଯେ ସାଙ୍ଗମାନଙ୍କୁ ଯେ ପଢ଼ିଲେ ବହୁତ ଭଲ। ତେଣୁ ଯାହା ବି କିଛି ଜିନିଷ ନା, ତାର ଏଜ୍ ନଥାଏ କିଛି ଜିନିଷ ଶିଖିବାର, ମଣିଷ ଯେତେବେଳେ ବି ଚାହିଁବ ମଣିଷ ଶିଖିପାରିବ। ଆଉ ନିଜକୁ ଯେଉଁଟା ଖୁସି ଲାଗେ ନା, ସେଇଟା କରିବା ବି ଦରକାର ମଝିରେ ମଝିରେ। ଯଦି ସେ ବାଥରୁମ୍ରେ ରହିକି ଏତେ ବଡ଼ ପାଟି କରିକି ଗୀତ ଗାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କେହି ନଥିଲା ବେଳେ ଟିକେ ନାଚିଲେ ବି ବହୁତ ଭଲ, ଗୀତ ଗାଇଲେ ବି ବହୁତ ଭଲ, କିନ୍ତୁ ନିଜକୁ ସାଟିସ୍ଫାକ୍ସନ୍ ଆସିବା ଦରକାର। ଦେଲେ ଯାଇକି ସିନା ଆମେ ଘର କାମ କରିପାରିବା କି ଖୁସିରେ ରହିପାରିବା, ପିଲା ଛୁଆଙ୍କ କଥା ବୁଝିପାରିବା। ତେଣୁ ପ୍ରଫେସନାଲି ବିଶେଷ କିଛି କରିପାର ବା ନ କରିପାର, କିନ୍ତୁ ନିଜକୁ ସବୁବେଳେ ଖୁସିରେ ରଖିବା ଦରକାର, ଯାହା ବି ଯୋଉ କାମ କରିକି ବି ହଉ, ସେ ଗୀତ ଗାଇକି ହଉ, ନାଚିକି ହଉ, ବହି ପଢ଼ିକି ହଉ, କିଛି ନୂଆ ଜିନିଷ ଜାଣିକି ହଉ, ଆଉ କିଛି କରିବା ପାଇଁ ବି ସମୟଟା ବଡ଼ ଜିନିଷ ନୁହେଁ କି ଏଜ୍ଟା କିଛି ବଡ଼ ଜିନିଷ ନୁହେଁ। ବାହାରକୁ ନ ଯାଇପାର, ଘରେ ରହିକି ବି ବହୁତ କିଛି ଜିନିଷ କରିହେବ, ଯେମିତି ମୁଁ ଏବେ କରୁଛି ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ଏଟା ଗୋଟେ ମୋର ଡ୍ରିମ୍ ଥିଲା ବହୁତ ଦିନରୁ।
କିନ୍ତୁ ଭୁଲି ଯାଇଥିଲି ଯେ ହଁ ମୁଁ କ'ଣ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବି ନା। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେ ପୁରା ଚାରିପଟୁ ପୁରା ବାନ୍ଧି ମୋତେ ଲାଗିଲା ଯେ ହଁ ମୁଁ ଆଜି ଏବେଠୁ ଫ୍ରି ଅଛି ଯେ ହଁ ମୁଁ ଟିକେ ଭିଡ଼ିଓ ବନେଇ ପାରିବି। ଫାର୍ଷ୍ଟ ଫାର୍ଷ୍ଟ ଟିକେ ଅଲଗା ଲାଗୁଥିଲା ଯେ କେମିତି ବନେଇବି କ'ଣ କରିବି, ଧୀରେ ଧୀରେ ହେଇଗଲା। ଲାଗିଲା ଯେମିତି ସମସ୍ତେ ତ ଗୋଟେ ଫ୍ରେଣ୍ଡ ଭଳିଆ ଗୋଟେ ଗୋଟେ ଫ୍ୟାମିଲି ଭଳିଆ ହେଇଗଲେଣି, ଆଉ ଧୀରେ ଧୀରେ ସମସ୍ତଙ୍କ ସହିତ କନେକ୍ଟ ହେଇ ହବ। କିଏ କେଉଁଠି ଅଛି କହିଲେ, ମୁଁ ଯଦି ଏଠି ବାଲେଶ୍ୱରରେ ରହିଲି କିଏ ଭୁବନେଶ୍ୱରରେ ଅଛି, କିଏ କଟକରେ ଅଛି, କିଏ କୋରାପୁଟ କଳାହାଣ୍ଡି ପୁରୀ, କିଏ କେଉଁଠି ଅଛି, କିନ୍ତୁ ଆମେ ଏଇ ବ୍ଲଗ୍ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଆମେ କନେକ୍ଟ ହେଇପାରୁଛେ। ତ କେତେ ଭଲ କଥା, କେତେ ଫ୍ରେଣ୍ଡସ୍ ନୂଆ ନୂଆ ମନେ ପାରୁଛନ୍ତି, ତ ବହୁତ ଭଲ ଲାଗେନି ଯେ ହେଉଛି ନିଜ କଥା ଡିସ୍କସନ୍ ମାନେ କିଛି କହିପାରିବ ଯେ ହଁ ଲାଗିବ ଯେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ଶୁଣୁଛନ୍ତି, ତ କଥା ହେବା ପାଇଁ ବି ଇଚ୍ଛା ହୁଏ ନାଇଁ, କାହିଁକିନା କେହି ନାହାନ୍ତି ତ ତେଣୁ ଟିକେ ଚାଲିଲା ମୋର ବକ୍ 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 ଚାଲିଲା। ଆଉ ଏମାନେ ସବୁ ଆସିକି ପହଞ୍ଚିଯିବେ, ପହଞ୍ଚିଗଲା ମାନେ ପୁଣି ହରିଆଟ ଷ୍ଟାର୍ଟ। ଆଉ କ'ଣ କରିବି, ବାସନ ସବୁ ଧୋଇ ଦେଇଛି, ରୋଷେଇ ତ ସରିଯାଇଛି, ଆଉ ଟିକେ ବହି ପଢ଼ୁଥିଲି। ଲାଗିଲା ଯେ ପୁରା ଏକା ଏକା ଲାଗିଲା ଯେ କେହି ନାହାନ୍ତି ତ କାହା ସାଙ୍ଗରେ ତ ଟିକେ କଥା ହେବି, ତ ଆରମ୍ଭ କରିଦେଲି ବ୍ଲଗିଂ, ଟିକେ କଥା ହେଲି, ଭଲ ଲାଗିଲା, ଖୁସି ବି ଲାଗିଲା। ଆଉ ପରେ ପୁଣି ଦେଖିବା ଦିନଟା କେମିତି ଯାଉଛି, ହେଇଗଲାଣି ତ ଗୋଟେ ପାଖାପାଖି ବାଜିଗଲାଣି, ଛୁଆମାନେ ଆଉ ଟିକେ ପରେ ଆସିଯିବେ, ଆଉ ତାପରେ ଟିକେ ସେମାନଙ୍କର ଟିକେ ଦୁଷ୍ଟାମୀ ବି ଟିକେ ଦେଖେଇବି, ମୋତେ ଭଲ ଲାଗେନି ଟିକେ ଛୁଆମାନଙ୍କର ଦୁଷ୍ଟାମୀ ବି ଟିକେ ଦେଖେଇବା ଦରକାର ନା। ଏଇଟା ଚାଇଲ୍ଡହୁଡ଼ଟା ଥରେ ଚାଲିଗଲେ ନା ଆଉ ଫେରିକି ଆସେନି, ଚାଇଲ୍ଡହୁଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାଙ୍କର ଯେତେବେଳେ କିଛି ଗୋଟେ ଜିନିଷରେ ଖୁସି ହେଉଛି ନା କରିବା ପାଇଁ, ଛୋଟବେଳେ ସେମାନଙ୍କୁ ସେଇଟା କରିବାକୁ ଦେବା ଦରକାର। ସେମାନେ ଗୋଟେ ଯଦି ପେପର କଟିଙ୍ଗ ବି କରୁଛନ୍ତି ତ କରନ୍ତୁ, କିନ୍ତୁ ତା ପାଇଁ ନା ମା ମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼େ। ଯେମିତି ମୁଁ ମୋ ଡେଲି ଘର ଝାଡ଼ୁ କରୁଥିବି, ଏତେ ଏତେ ଜିନିଷ ପ୍ରିପ୍ କାଟିକି ପକେଇଥାଏ ନା, ତାକୁ ସବୁ ସଫା କରିବା ପାଇଁ ବି ମୋ ମୁଣ୍ଡ କ'ଣ ହେଇଯାଏ, ତଥାପି ସଫା କରେ, କାହିଁକି ନା ଛୋଟ ଛୁଆଟା ତାର କେତେ ଜିନିଷ ସିଏ ବନଉଛି। ଆଉ ଖୁସି ବି ଲାଗେ ଯେ ଏଇ ଚାଇଲ୍ଡହୁଡ଼ଟା ଥରେ ଚାଲିଗଲେ ଆଉ ଫେରିକି ଆଉ ଆସିବନି, ତେଣୁ ଛୁଆମାନଙ୍କୁ ପିଲାମାନଙ୍କୁ କେବେ ବି ଅଟକେଇବା କଥା ନୁହେଁ। ସେମାନେ ଯଦି କୌଣସି ପ୍ରକାର ଆର୍ଟ ଆଣ୍ଡ ଆକ୍ଟିଭିଟି କରୁଛନ୍ତି ବା କିଛି ପେପର କଟିଙ୍ଗ କରୁଛନ୍ତି ବା ଚିତ୍ର କେଇଠି କ'ଣ କରୁଛନ୍ତି ତ କରନ୍ତୁ, ଟିକେ ଜଗିବାର ଅଛି। ଯେମିତି ମୋ ପୁଅ କ'ଣ କରେ ନା, ଆମ ପ୍ରୀତ ବେଡ଼ସିଟ୍ ବି କାଟିଦେଇଥିବ କଇଁଚିରେ, କାଲି ତ ମୋ ନାଇଟିକୁ କାଟିଦେଇଛି କଇଁଚିରେ, ତା ସହିତ ପୁଣି ମଶାରୀ ଗୋଟେ ଥିଲା ମଶାରୀକୁ ବି କାଟିଦେଇଛି, ତାର ଏତେ କଟିଙ୍ଗରେ ଏତେ ଇଣ୍ଟରେଷ୍ଟ, ବସିକି ଭଗବାନ ଜାଣନ୍ତି ସେ ବଡ଼ ହେଲେ କ'ଣ ଟେଲର ହବ କି କ'ଣ ହବ କେ ଜାଣି, କହୁଛି ତ ମୁଁ ସାଇଣ୍ଟିଷ୍ଟ ହେବି ବୋଲି, ତାର କିନ୍ତୁ କାଟାକାଟି ଦେଖିକି ଲାଗୁଛି ଯେମିତି ଏ ଟେଲର ହବ, ଦେଖିବା କ'ଣ ହବ ଆଗକୁ, ଯଦି ମୁଁ ୟୁଟ୍ୟୁବରେ ଥାଏ ତ ସମସ୍ତେ ଦେଖିବି ନାଇଁ। ଆଉ ପୁଅ ତ ତାର ଯାଇଛି ଆସୁ, ତାର କ'ଣ କରିବ, ପାଗଟା ବି ଭଲ ଲାଗୁଛି, ଆଉ ଭୋକ ବି ହେଲାଣି, ମାନେ ଦୁଇ ଜଣ ଆସିଗଲେ ତାପରେ ଖିଆପିଆ କରିବା, ଆସନ୍ତୁ ପୁଣି ଭେଟ ହବ, ସେମାନେ ଆସି ଯାଆନ୍ତୁ ତାପରେ ପୁଣି ଭେଟ ହବ, ଠିକ ଅଛି। ଆଉ ଦେଖା ତ କିଏ ବାହାର କି କିଏ ଆ ଓ ମାଇ ଗଡ୍, ଇତନି ହାୱା ଆ ରହି ଇଧର ବାରି ଜେସୋ ମୌସମ କର ରହା ଆ ବି କି ବାରି, ଇ ଦେଖିଏ ପାଣି କା ଲେଭେଲ କିତନା ଜ୍ୟାଦା ହୋ ଗିଆ, ୟହାଁ ପେ କୋଇ ଫ୍ଲୁଡ ନହିଁ ହୁଆ ତା କଲ ରାତି, ୟେ ସବ ବାରିଶ କି ବଜହ ସେ ହୁଆ ହୈ, ଆଉ କଲ କୋଇ ଷ୍ଟର୍ମ ବି ନହିଁ ଆୟା ଥା, ତୋ ବାଲ୍ଟି ବି ଯା ରହା ହୈ। अब जानते ये घर है ना, इसके ऊपर इसके बाउंड्री के ऊपर ना एक बार सांप सांप था, हमने उन्हें बताया था, मुझे डोरेमोन को भी उठाना है यार। इधर बैठ, अरे ढंग से बैठना, ब्रश कर थोड़ा। एठी डोरेमोन को ब्रश करा चलचे, निजे ब्रश करी सारी की प्रीत बे डोरेमोन को ब्रश करौची, घसी चला हां उठ गया ना, बैठ। हाँ अबे बैठ जा, बैठ वो नहीं तू इधर देख जा, ना ना थोड़ी तू ही पूजा कर ले। ବାପାଙ୍କ ପାଇଁ ଶାଗ ବନଉଛି, ଡାଲମା ବନେଇବି, ତାପରେ ରୁଟି ବନେଇବି। ଡୋରେମୋନ ତେକୁ ଥଣ୍ଡା ଲାଗି ଦେଇ ନା, ପ୍ଲେଟ ଥୋଡ଼ି ଗରମ ଖାଲି ଆ ଦୋସ୍ତ। ଇଏ ପତା ଇଏ କ୍ୟା ये है मम्मी का सबसे ज्यादा मशहूर हथियार, मम्मी हंस के पागल हो गई। मेरा वाला ब्रेकफास्ट और ये डोरेमोन का, डोरेमोन के ब्रेकफास्ट में तीन बिस्किट, एक
पाम कैंडी और खजूर और 3 आलमंड दोस्तों, उसे भूख ज़्यादा लगती है पता नहीं क्यों, और मुझे तो बहुत कम लगती है, पढ़ पढ़ के दिमाग खराब हो जाता है। कृष्ण पाठ पढ़ता हूँ तो मुझे 2 दिन की छुट्टी मिलनी चाहिए। एठी बाटुली मारा चलची, बाटुली मारा हाय देखो तो बाटुली मारा चलची बापा पुंकर। Tell me what's wrong and why you never said you felt that way. Guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray. Hey, dude, machoronka bossichi. Taku huchi battuli mara huchi se machoronka taku udedele, udi polela. ये होची आमर नुआ प्रीत जहार निस आउ दाढ़ी दीटा जाक उठी जाइछि से पुनी धळा। एई चित्र उडा को मो बड़ पुओ कृष्णा करिछि, एरे कोन आर आर मूवी रो दीटा हीरो अछंती छै मानकर चित्र। हे जो साउथ इंडियन मूवी टा उठे कोन अछि ना आर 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 बोली तारी हीरो दीटा सेई मानकर चित्र से करिछि, केनती लागिले देखि कहिबे तो बाय।